ଆରପାରିରେ କ୍ରିକେଟର ତଥା ପୂର୍ବ କୋଚ୍ ଅଂଶୁମାନ ଗାଏକ୍ୱାଡ ଅଂଶୁମାନ ଅନେକ ଦିନ ଧରି ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ତାଙ୍କର ଶେଷରେ ନିଧନ ହୋଇଛି। ତାଙ୍କ ଚିକିତ୍ସା ପାଇଁ ଅନେକ ଖେଳାଳିଙ୍କ ସମେତ ବିସିସିଆଇ ମଧ୍ୟ ଆଗକୁ ଆସିଥିଲା। ପୂର୍ବ କ୍ରିକେଟର କପିଲ ଦେବ ନିଜର ପେନ୍ସନ୍ ଡୋନେଟ୍ କରିବାକୁ ଘୋଷଣା କରିବା ସହିତ ବିସିସିଆଇ 1 କୋଟି ଟଙ୍କା ସହାୟତା କରିବ ବୋଲି ଘୋଷଣା କରିଥିଲା। ଗାଏକ୍ୱାଡ 40 ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ନିଜ କ୍ୟାରିୟରରେ 1985 ରନ୍ ବନାଇଛନ୍ତି, ଯେଉଁଥିରେ ସେ 2 ଶତକ ଏବଂ 10 ଅର୍ଦ୍ଧଶତକ ରହିଛି। ପାକିସ୍ତାନ ବିରୋଧରେ ସେ ତାଙ୍କ କ୍ୟାରିୟରର ସର୍ବାଧିକ ସ୍କୋର 201 ରନ୍ କରିଥିଲେ। ଏହାସହ ଗାଏକ୍ୱାଡ ଭାରତ ପାଇଁ 15 ୱାନ୍ଡେ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। 1997-1999 ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ଭାବରେ କାମ କରିଛନ୍ତି ଅଂଶୁମାନ ଗାଏକ୍ୱାଡ। 2018 ବିସିସିଆଇ ଗାଏକ୍ୱାଡଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିଥିଲା। ତେବେ ଅଂଶୁମାନ ଗାଏକ୍ୱାଡଙ୍କ ନିଧନରେ ପ୍ରଧାନମନ୍ତ୍ରୀ ମୋଦି, ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଦୁଃଖ ପ୍ରକାଶ କରିଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।